ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୋ ଦେହ ଭଲ ନାହିଁ, ଶୋଇଥିଲି, ରେଷ୍ଟ କରୁଥିଲି। ରେଷ୍ଟ କରିକି ଆସିକିନା ରୋଷେଇ କଲି। ଆଉ ମୁଁ ଏଇ ଭିଡ଼ିଓ କରିବାର ଗୋଟେ କାରଣ ଅଛି, ରିଜନ୍ ଅଛି, ଦେଖାଉଛି ଆପଣ ପାଇଁ ମୁଁ କ'ଣ ପାଇଁ ଭିଡ଼ିଓ କରିଥିଲି, କ'ଣ ନାହିଁ ମୁଁ କରୁଛି, କହୁଛି ଆପଣଙ୍କୁ। ତ ମୋତେ ପ୍ରବଳ ଥଣ୍ଡା ହେଇଛି, ମେଡ଼ିସିନ ଖାଉଛି କମୁନି। ଯେହେତୁ ମୋତେ ମେଡ଼ିସିନ ଖାଉଛି କମୁନି, ତ ସେଥିପାଇଁ ମୁଁ ଗୋଟେ ମୁଁ ଏବେ ଖାଇବାକୁ ବସିଛି। ତ ଖାଇଲା ବେଳେ କିଛି ଗୋଟେ କରିବାକୁ ଚାହୁଁଛି, ତ ସେଇଟା ଆପଣଙ୍କ ସହିତ ସେୟାର କରିବି ବୋଲି ଏଇ ଭିଡ଼ିଓଟା କଲି। ଯେମିତିକି 12:30 ଖଣ୍ଡେ ହେଇ 12:30 ହେଲାଣି, ଇଣ୍ଡକ୍ସନ୍ରେ ମୋ ଶାଶୁ ଭାତ ବସେଇ ଦେଇଥିଲେ ମୁଁ ଶୋଇଥିଲି ବୋଲି। ତାପରେ ମୁଁ ଆସିକିନା ଡାଲି କଲି, ଦେଖାଉଛି କ'ଣ କରିଛି କ'ଣ ନାହିଁ ଦେଖାଉଛି, ଆଉ କ'ଣ ପାଇଁ ଭିଡ଼ିଓଟା ମୁଁ ଖାଇଲା ବେଳେ କରୁଛି ସେଇଟା ବି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୋ ପାଖରେ ମୁଁ ଶୋଇଥିଲି, ଉଠିକି ଆସିଲି, ବୋଉ ଭାତ ବସେଇ ଦେଇଥିଲେ। ତ ମୁଁ ଖାଲି ଭାତ କଲି, ତାପରେ ଡାଲମା କଲି। ଖାଲି ଏମିତି ନର୍ମାଲି ଅମୃତଭଣ୍ଡା ପକେଇକିନା ଆଳୁ ପକେଇ ଡାଲମା କରିଦେଇଥିଲି। ଆଉ ଅମୃତଭଣ୍ଡା ମୋର ବହୁତ ଫେଭରେଟ୍, ମାନେ ତା ଭଜା ଯଦି କରିଥିବି ମୋର ଆଉ କିଛି ଦରକାର ନାହିଁ। ଅମୃତଭଣ୍ଡା ଭଜା କରିଦେଲି, ଆଳୁ ଭର୍ତ୍ତା କରିଥିଲି, ତା ପାଖକୁ ଅଛି ଆଚାର ଆଉ ପାମ୍ପଡ଼, ଆଉ କିଛି ନାହିଁ। ତ ମୋ ମା' ସବୁବେଳେ କୁହେ, ଯଦି ବି ଥଣ୍ଡା ହେଉଛି ମେଡ଼ିସିନ ଖାଉଛି, ମେଡ଼ିସିନ ଖାଅ କିଛି ନାହିଁ, ଯଦି ବି ଥଣ୍ଡା ନ କମୁଛି କି ଥଣ୍ଡାଟା ଏମିତି ଲାଗିକି ରହିଛି, ମା' ସବୁବେଳେ କୁହେ ଭାତ ଗରମ ଗରମ ଭାତରେ ଘିଅ ନହେଲେ ସୋରିଷ ତେଲ ପକେଇକି ଖାଇବା ପାଇଁ, ଗୁଆ ଘିଅ ନହେଲେ ସୋରିଷ ତେଲ ପକେଇକି ଖାଇବା। ମୁଁ ବି ଯେତେବେଳେ ମୋ ଘରେ ବାପ ଘରେ ଥିଲି, ସବୁବେଳେ ଥଣ୍ଡା ହେଲେ ମୁଁ ଦେଖିଛି ମୋ ମା' ମୋ ଭାଇକି, ମୋ ନାନୀକି, ଆମ ସାନ ପୁଅକୁ, ସମସ୍ତଙ୍କୁ ଥଣ୍ଡା ହେଲେ ଘିଅ ଟିକେ ପକେଇଦେବ ନହେଲେ ସୋରିଷ ତେଲ ପକେଇଦେବ। ତ ମୁଁ ଆଜି ଭାବିଲି ମୋତେ ପ୍ରବଳ ଥଣ୍ଡା, ମେଡ଼ିସିନ ଖାଉଛି ତଥାପି କମୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଭଲ ଲାଗୁନି। ସେଥିରେ ତ ମୁଁ ଏକୁଟିଆ ଯେହେତୁ କାମ କରିବାକୁ ପଡ଼ିବ, ଯେହେତୁ ଶାଶୁଙ୍କ ଦେହ ବି ଭଲ ନାହିଁ, ସେ ବହୁତ କଷ୍ଟମଷ୍ଟେ ଭାତ ବସେଇକିନା ତାକୁ ଭାତ କରିଦେଲେ, କିନ୍ତୁ ସେ ଆଉ ତରକାରୀ ପତ୍ର କରିପାରିବେନି। ଯେହେତୁ ମୋ ଆମ ରୁମ୍ଟା ସେପଟେ, ରୋଷେଇ ଘରଟା ଏପଟେ, ରୋଷେଇ ଘରକୁ ଆସିକି ସେ କଲାବେଳକୁ ତାଙ୍କୁ ଟିକେ କଷ୍ଟ ହେଉଛି। ତ ଆମର ସେପଟେ ଯେଉଁ ରୁମ୍ରେ ରୋଷେଇ ଘର ଅଛି, ସେଠି ଇଣ୍ଡକ୍ସନ୍ ହେରିକା ସବୁ ଅଛି, ସେଥିରେ ସେ ଭାତ ବସେଇ ଦେଲେ ସେ ସେପଟେ। ତ ଏପଟେ ସେ ଉଠି ପାରନ୍ତିନି, ତ ଏପଟକୁ ଆସିକି ତରକାରୀ କରିବା ଗ୍ୟାସ୍ରେ ପସିବୁଲ୍ ନୁହଁ। ତ ମୁଁ ଯାହା ବି ହଉ କଷ୍ଟମଷ୍ଟେ ଆସିକି ଏତିକି ଜିନିଷ କଲି। ବୋଉଙ୍କୁ ଆଉ ଗୁଡଲୁକୁ ସେପଟ ଘରେ ଖାଇବାକୁ ଦେଇଦେଇଛି। ତ ମୁଁ ଅଲ୍ ଟାଇମ୍ ସବୁବେଳେ ରୋଷେଇ ଘରେ ହିଁ ଏଇଠି ରୋଷେଇ କରିଦିଏ, ତ ଏଇଠି ବାଢ଼ିକିନା ଖାଇଦିଏ, ଆଉ ସେପଟକୁ ଯାଏନା। ତ ମୁଁ ଏଇଠି ସେଥିପାଇଁ ବସିଛି। ଭାତ, ଡାଲମା, ଅମୃତଭଣ୍ଡା ଭଜା ଆଉ ଆଳୁ ଭର୍ତ୍ତା, ତା ସହିତ ପାମ୍ପଡ଼ ଆଉ ଖଟା। ତ ମୁଁ ଆପଣମାନଙ୍କୁ ଦେଖୁଛି, ମୋ ଭାତ ଥଣ୍ଡା ହେଇଯିବ। ତ ଗରମ ଗରମ ଭାତରେ ମା' ସବୁବେଳେ କୁହେ ସୋରିଷ ତେଲ ନହେଲେ ଘିଅ। ମୁଁ ତ ଆଜି ଭାବିଲି ଟିକେ ସୋରିଷ ତେଲ ପକେଇକିନା ଖାଇବି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। କେଉଁମାନେ ଏମିତି ଥଣ୍ଡା ହେଲେ, ତ କେଉଁମାନେ ଏମିତି ଥଣ୍ଡା ହେଲେ ଗୁଆ ଘି ଗୁଆ ଯେଉଁ ଗୁଆ ଘିଅ ଆଉ ସୋରିଷ ତେଲ ଯାହା ବି ହଉ ପକେଇକି ଖାଆନ୍ତି, ମୋତେ କମେଣ୍ଟ କରି କହିବେ। ତ ମୁଁ ଏବେ ଖାଇବି, ତ ଆପଣମାନଙ୍କୁ ସେଥିପାଇଁ ସେୟାର କଲି। ମୁଁ କହିଲି ମୁଁ ଏଇଟା କରୁଛି, ତ ଆପଣମାନେ ଚାହିଁଲେ ବି ଥଣ୍ଡା ହେଲେ ଆପଣମାନେ କରିପାରିବେ। ଏର ବହୁତ ଭଲ ମାନେ ଇଏ ଅଛି, ଏଇଟା ଖାଇଲେ ବି ବହୁତ ଶୀଘ୍ର ଥଣ୍ଡା ଛାଡ଼ିଯାଏ ମା' କୁହେ। କିନ୍ତୁ ମୁଁ କେବେ ଖାଇଛି ଛୋଟବେଳେ, ମୁଁ ଘରେ ଖାଏ, କିନ୍ତୁ ବାହାରିଲା ଦିନଠୁ କେବେ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କଲି, କାହିଁକିନା 3 ଦିନ ଖଣ୍ଡେ ହେଲାଣି ମୋତେ ଥଣ୍ଡା ହେଉଛି, କମୁନି, ଭଲ ଲାଗୁନି। ମୋତେ ଥଣ୍ଡା ହେଲେ ମୋତେ ଭାରି ଭଲ ଲାଗେନା, କାହିଁକିନା ନାକ ଫାକ ସବୁ ବନ୍ଦ ହେଇଯାଉଛି, ତଣ୍ଟି ଦରଜ। ମୁଁ ଭାଇ ଫ୍ରି ମାଇଣ୍ଡ ପିଲା, ମୁଁ ସବୁବେଳେ ବୁଲିବି ଖେଳିବି, ମାନେ ସବୁବେଳେ ମୋର ମାନେ ଚାଲିଥିବ। କିନ୍ତୁ ଦେହ ଖରାପ ହେଲେ ମୁଁ ଗୋଟେ ଜାଗାରେ ବସିପାରୁନି, କରିପାରୁନି। ତାପରେ ମୋର ବହୁତ ଦାୟିତ୍ୱ କାମ ବହୁତ, ସେଥିପାଇଁ ମୁଁ ଗୋଟେ ଜାଗାରେ ବସିକି ରହି ହିଁ ପାରୁନି। ମୋତେ ଯେତେ ଶୀଘ୍ର ଦେହଟାକୁ ସୁସ୍ଥ କରିବାକୁ ପଡ଼ିବ, ମୁଁ ସେଇ ଇଏରେ ଲାଗିଛି। ତ ସେଥିପାଇଁ ମୁଁ ଭାବିଲି ଆପଣ ସହିତ ଏଇଟା ସେୟାର କରିଦେଉଛି। ତ ଗପିଲା ଭିତରେ ଭାତ ଥଣ୍ଡା ହେଇଥିବ, କିଛି ବି ଲାଭ ନାହିଁ ତେଲ ପକେଇକି। ତ ଆପଣମାନଙ୍କୁ ଦେଖାଉଛି ମୁଁ ଏଇଟା କେମିତି କ'ଣ ଟେଷ୍ଟ ଅଛି, ମୁଁ ଖାଇକି ଆପଣମାନଙ୍କୁ ଦେଖାଉଛି। ମୁଣ୍ଡଟା ବିନ୍ଧୁଛି, ଭଲ ଲାଗୁନି। ବଢ଼ିଆ ଗରମ ଗରମ ଭାତରେ ସୋରିଷ ତେଲ ମିଶା ହେଇଛି, ବହୁତ ଟେଷ୍ଟ ଲାଗୁଛି। ଅମୃତଭଣ୍ଡା ଭଜା ବି ବହୁତ ଟେଷ୍ଟ ହେଇଛି। ଯାହା ବି ହଉ, ମା' ସବୁବେଳେ କୁହେ ତେଲ ପକେଇକି ଖାଇଲେ କମିଯାଉ, କିନ୍ତୁ ମା' ଏଇଠି ନାହିଁ। ମା' ମୋ ବାପ ମାନେ ମା' ସେଠି ଆମ ଘରେ ଅଛି, ତ ତାକୁ ମିସ୍ କରିକି ମୁଁ ଆଜି ଭାତ ଖାଉଛି ତେଲ ପକେଇକି। ଯାହା ହଉ, ମା' ସବୁବେଳେ କୁହେ, ଦେଖିବା ଆଜି ମୋର କମିଯାଉଛି କି ନାହିଁ, ଥଣ୍ଡା ପ୍ରବଳ ହେଇଛି। ତ ଯାହା ବି ହଉ, ଆପଣଙ୍କ ସହିତ ମୁଁ ଏଇଟା ସେୟାର କଲି। ଆପଣମାନେ କହିବେ କେଉଁମାନେ ଥଣ୍ଡା ହେଲେ ଆପଣମାନେ କେଉଁମାନେ ଗୁଆ ଘିଅ ଆଉ ଭାତରେ ସୋରିଷ ତେଲ ମିଶାଇକି ଖାଆନ୍ତି, ମୋତେ କମେଣ୍ଟ କରିକି କହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।